ସମସ୍ତ ଅଗଣିତ ବନ୍ଧୁମାନଙ୍କୁ ହୃଦୟରୁ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଆପଣମାନଙ୍କ ଉଦ୍ଦେଶ୍ୟରେ ଏହି ଛୋଟିଆ ପ୍ରୟାସଟିଏ ଏବଂ ଆପଣମାନଙ୍କ ପାଇଁ ଏହି ଚ୍ୟାନେଲଟି ଉଦ୍ଦିଷ୍ଟ, ଯାହାକି ସତ ଦୁନିଆ ନାମରେ ପରିଚିତ। ଯେଉଁମାନେ ଏହି ଚ୍ୟାନେଲ ସହିତ ଜଡ଼ିତ ହୋଇ ରହୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ବହୁତ କିଛି ଜିନିଷ ଶିଖିବାକୁ, ଜାଣିବାକୁ ପାଇପାରିବେ। ପ୍ରତ୍ୟେକ ଦିନ ଏହି ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ସବୁ ବାସ୍ତବ ରିଲେଟେଡ଼ ଭିଡ଼ିଓ, ଯାହାକି ଆପଣମାନଙ୍କ ନିଶ୍ଚିତ ଭାବରେ କିଛି ଜାଣିବାକୁ ପାଇପାରିବେ ବା କିଛି ଶିଖିବାକୁ ପାଇପାରିବେ, ଯେଉଁଥିପାଇଁ କି ଏମିତି ବି ହେଇପାରେ ଆପଣଙ୍କର କେଉଁଠି ନା କେଉଁଠି ଲାଇଫ୍ ଚେଞ୍ଜ ହେଇପାରିବ। ଏହି ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଲିଙ୍କ ମଧ୍ୟ ଦିଆଯାଇଛି। ଆଉ ସବୁ ଭିଡ଼ିଓରେ ବନି ରହିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ରଖନ୍ତୁ। ଯେତେବେଳେ ଆମେ ଏହି ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ଆସି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଜିର ଏହି ରିଲେଟେଡ଼ ଭିଡ଼ିଓଟି ହେଉଛି ବାସ୍ତବ ଆଉ ଅନ୍ଧବିଶ୍ୱାସ ଭିତରେ ଫରକ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆମେ ପ୍ରେଜେଣ୍ଟ କରିବୁ। ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ କମେଣ୍ଟ ସେକ୍ସନରେ ଜଣାଇବେ କି କେଉଁଟା ଠିକ୍, କେଉଁଟା ଭୁଲ। ସିଧା ସିଧି ଭାବେ ଆମେ ଟପିକ୍ ଉପରକୁ ଆସିବା। ଟପିକ୍ଟି ହେଉଛି କି ପାପୀ ଲୋକଙ୍କୁ ପାପ ନ ଲାଗିବାର କାରଣ କ'ଣ? ଏହା ମୁଁ ନୁହେଁ, ବରଂ ଭାରତବର୍ଷର ତଥା ହିନ୍ଦୁ ଧର୍ମର ଲୋକମାନଙ୍କ ମାନ୍ୟତା ହିସାବରେ ଶ୍ରୀକୃଷ୍ଣଙ୍କ କହିବା ଅନୁଯାୟୀ, ଦିନେ ଅର୍ଜୁନ କୃଷ୍ଣକୁ ପଚାରୁଛନ୍ତି କି ମାଧବ, ଏହାର ତାତ୍ପର୍ଯ୍ୟ କ'ଣ? ଏହାର କ'ଣ ହେଇପାରେ ତାତ୍ପର୍ଯ୍ୟ? କୃଷ୍ଣ ହସିକରି ଉତ୍ତର ଦେଇଥିଲେ, ଥରେ ଗୋଟେ ରାଜା ଜଣେ ବ୍ରାହ୍ମଣଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ଆଉ ସେ ବ୍ରାହ୍ମଣ ଜଣକ ମଧ୍ୟ ରାଜାଙ୍କ ନିମନ୍ତ୍ରଣ ରକ୍ଷା କରି ରାଜାଙ୍କ ରାଜଉଆସରେ ଆସି ପହଞ୍ଚିଥିଲେ। ଯେତେବେଳେ ରାଜା ଜଣଙ୍କ ସେହି ପଣ୍ଡିତ ବ୍ରାହ୍ମଣ ଜଣଙ୍କୁ ଖାଦ୍ୟ ପରସୁଥାନ୍ତି, ଠିକ୍ ସେହି ସମୟରେ ଚିଲଟିଏ ଗୋଟେ ମଲା ନାଗ ସାପକୁ ଧରି ଉଡ଼ି ଯାଉଥିବା ସମୟରେ ସେହି ସାପର ପାଟିରୁ ଗୋଟେ ବୁନ୍ଦା ବିଷ ସେହି ପଣ୍ଡିତଙ୍କ ଖାଦ୍ୟରେ ପଡ଼ିଯାଇଥିଲା। କିନ୍ତୁ ବ୍ରାହ୍ମଣ ଜଣଙ୍କ ନ ଜାଣି ତାକୁ ଖାଇବା ଦ୍ୱାରା ସେହି ପଣ୍ଡିତ ବ୍ରାହ୍ମଣଙ୍କର ମୃତ୍ୟୁ ହୋଇଗଲା। ଏସବୁ ଜିନିଷକୁ ଯମରାଜ ଯମପୁରଠାରେ ଥାଇ ଦେଖୁଥିଲେ ଏବଂ ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲେ, ଏହି ବ୍ରହ୍ମ ହତ୍ୟାର ଦୋଷ ସେ କାହାକୁ ଦେବେ ବୋଲି। କାରଣ ରାଜା ଯିଏକି ଖାଦ୍ୟ ପରସୁଥିଲା, ସେ ଜାଣିନଥିଲା ଯେ ଖାଦ୍ୟରେ ବିଷ ମିଶିଛି। ପୁଣି ଚିଲ, ଯିଏକି ତା'ର ଛୁଆ ଚିଲମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିକି ନେଉଥିବା ବେଳେ ସାପର ବିଷ ପଡ଼ିଯାଇଥିଲା, ସେଥିଲାଗି ଚିଲ ଦୋଷୀ। ଏମିତିକି ଅନେକ କଥା ଭାବି ଯମରାଜ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ରହିଯାଇଥିଲେ କି ଏହି ବ୍ରହ୍ମ ହତ୍ୟାର ଦୋଷ ମୁଁ କାହାକୁ ଦେବି? ଏହି ବ୍ରହ୍ମ ହତ୍ୟା ପାଇଁ ପ୍ରକୃତ ଦାୟୀ କିଏ? ଏମିତିକି ଅନେକ ଦିନ ବିତିଯାଏ। କିଛି ଦିନ ପରେ କିଛି ବ୍ରାହ୍ମଣ ଆସନ୍ତି ରାଜାଙ୍କୁ ଦେଖା କରିବା ଲାଗି। ଆଉ ଜଣେ ମହିଳାଙ୍କୁ ରାଜପ୍ରାସାଦର ରାସ୍ତା ପଚାରନ୍ତି। ଆଉ ସେହି ମହିଳା ଜଣଙ୍କ ସେହି ବ୍ରାହ୍ମଣମାନଙ୍କ ରାଜପ୍ରାସାଦର ରାସ୍ତା ତ ଦେଖାଇ ଦେଲେ, ଆଉ ହସିକରି କହିଲେ କି ଆପଣମାନେ ନିଜର ଧ୍ୟାନ ରଖିବେ, କାରଣ ଇଏ ରାଜା ତମ ଭଳି ବ୍ରାହ୍ମଣମାନଙ୍କୁ ଖାଦ୍ୟରେ ବିଷ ଦେଇ ମାରିଦିଅନ୍ତି। ଯେମିତି ଏତିକି କଥା ମହିଳା ଜଣଙ୍କ କହିଛି, ତୁରନ୍ତ ଯମ ସେ ମହିଳା ଜଣଙ୍କୁ ବ୍ରହ୍ମ ହତ୍ୟାର ପାପ ଦେଇଦେଲେ। ଯେତେବେଳେ ଏହି କଥା ଦୂତମାନେ ଦେଖି ଯମରାଜଙ୍କୁ ପଚାରନ୍ତି, ଯମ ମନରେ ଦ୍ୱିଧା ନ ରଖି ସଫା ସଫା ଉତ୍ତର ଦେଉଛନ୍ତି, ରାଜା, ଚିଲ ଆଉ ସାପ। ସେହି ବ୍ରାହ୍ମଣଙ୍କ ମୃତ୍ୟୁକୁ ନେଇ କେହି ଖୁସି ହେଇନଥିଲେ। ଯେହେତୁ ସେହି କଥାକୁ ନେଇ ମହିଳା ଜଣକ ଖୁସି ହେଉଛନ୍ତି, ସେଥିପାଇଁ ଏହି ମହିଳା ଜଣକ ହେଉଛନ୍ତି ବ୍ରହ୍ମ ହତ୍ୟା ପାପର ଭାଗିଦାରୀ। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି ମୁଁ ଆଶା କରୁଛି। ଆଉ ଯେଉଁମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି, ତ କମେଣ୍ଟ ସେକ୍ସନରେ ଜଣାଇବାକୁ ରିକ୍ୱେଷ୍ଟ କି ଯମଙ୍କର ଯେଉଁ ଡିସିସନ୍ଟା, ସେଇଟା ଠିକ୍ ଥିଲା କି ଭୁଲ ଥିଲା? ଆଉ ଯଦି ବି ଯମ ଜାଗାରେ ଆପଣମାନେ ଥାନ୍ତେ, ନିହାତି ଭାବରେ ଆପଣ ଆପଣମାନଙ୍କର ମତାମତ ଜଣାନ୍ତୁ, ଆପଣମାନେ କେଉଁ ଟାଇପ୍ର ରାୟ ଦେଇଥାନ୍ତେ।